ଜୟ ଜଗନ୍ନାଥ। ମୁଁ ବରାବ। ଗୋଟେ ମୋର ସାଙ୍ଗଟା ଆଜି ଡାକିଥିଲା ତା ଗାଁ ବୁଲିବା ପାଇଁ, କୁକୁଡ଼ା ଫାର୍ମ। ଆଉ କହିଲା କି ଆଜି ମନ୍ଦିରରେ ଭୋଜି ଅଛି, ଆସ, କୁକୁଡ଼ା ଫାର୍ମ ବୁଲିବ, ଖାଇବ। ମୁଁ କହିଲି, ହଉ ଚାଲ, ଆଜି ଟିକେ ବୁଲିବା, ଭିଡ଼ିଓ ଟିକେ ବନେଇବା, ଟିକେ ବୁଲିବା, ଖାଇବା ପିଇବା ଆସିବା। ଆଉ ସେଥିପାଇଁ ମୁଁ ଆସିକି ପହଞ୍ଚିଗଲି ଗାଁରେ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମୋର ସାଙ୍ଗ କୁକୁଡ଼ା ଫାର୍ମ କରିଛି, ଘର କେମିତି ବନେଇଛି, ସବୁ ଦେଖିବା ଆଉ ମନ୍ଦିରରେ ଖାଇବା ଆଉ ଆସିବା। ପହଞ୍ଚିବା ପୂର୍ବରୁ ରାସ୍ତାଘାଟ ଏତେ ଗ୍ରିନେରୀ ଥିଲା, ପୁରା ଦେଖିକି ମନ ଖୁସି ହେଇଗଲା। ଆକ୍ଚୁଆଲି ସତ କଥା, ମାନେ ଆପଣ ଗାଁ ବୁଲିବେ, ଗାଁର ସେଇ ଯେଉଁ ସୁନ୍ଦର ପରିବେଶ ଦେଖିଲେ ଆପଣ ପୁରା ମନ ସନ୍ତୁଷ୍ଟ ହେଇଯିବ। ଯେତେବେଳେ ମୁଁ ସେ ଜାଗାକୁ ଗଲି, ଏତେ ସୁନ୍ଦରିଆ ଜାଗା ସବୁ ଥିଲା, ବିଲ, ତା ସହିତ ଗାଁର ସେଇ ପରିବେଶ, ବହୁତ ବହୁତ ଶାନ୍ତି ମିଳିଲା ମୋତେ। ମୁଁ କହିଲି, ଯାହା ହଉ, ଗୋଟେ ଜାଗାକୁ ଆସିଲି ଯେଉଁଠିକି ଏତେ ବଢ଼ିଆ ଜାଗା ହେଇଛି, ଆପଣ ଦେଖିଲେ ପୁରା ମନ ଖୁସି ହେଇଯିବ। ପାଖାପାଖି ପହଞ୍ଚିଗଲେଣି ବର୍ତ୍ତମାନ। ଚାଲନ୍ତୁ, ତାପରେ ମୁଁ ଆପଣଙ୍କୁ ସେ କୁକୁଡ଼ା ଫାର୍ମ ଯେଉଁ କହୁଥିଲି, ସେଠି ଆମେ ସେ କୁକୁଡ଼ା ଫାର୍ମ ବୁଲିବା ଆଉ ମୁଁ ଦେଖେଇବି ମୋର ସାଙ୍ଗଟା କେମିତି କୁକୁଡ଼ା ଫାର୍ମ ସେଠି କରିଛି ଆଉ କେତେ ବଡ଼ରେ କରିଛି। ମୁଁ ସବୁ ଜିନିଷ ସେଠି ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଆଉ ଆପଣମାନେ ବି ସେମିତି ପ୍ଲାନ୍ କରିପାରିବେ। ଓହୋ, ଏମିତି ସବୁ ହେଇକି ଅଛନ୍ତି ନାଇଁ? ଏ ସାଙ୍ଗଟା ମୋତେ ବହୁତ ଦିନ ହେଲା ଡାକୁଥିଲା, ଭାଇ ଆସେ ଟିକେ, ଗୋଟେ କୁକୁଡ଼ା ଫାର୍ମ ଅଛି ମୋର, ଦେଖିକି ଯିବୁ। ମୁଁ କହିଲି, ଟାଇମ୍ ହେଉନଥିଲା। ମୁଁ ଆଜି ବହୁତ ଦିନ ପରେ ମୋତେ ଟାଇମ୍ ମିଳିଲା। ମୁଁ କହିଲି, ହଉ ଚାଲ ଯିବା ଟିକେ କୁକୁଡ଼ା ଫାର୍ମ ଦେଖିବା। ଏଠି ଆସି ମୁଁ ପହଞ୍ଚି ଯାଇଥିଲି। ଦେଖିଲି କି ଭାଇ ମୋର ବିରାଟ ବଡ଼ ପୁରା ଫାର୍ମ ହାଉସ୍ ବନେଇଛି। ସେଠି ପୁରା କୁକୁଡ଼ା ମାନେ ବହୁତ ରଖିଛି, ଆରାଉଣ୍ଡ 1,500ରୁ 2,000 ହେବ। ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ଫାର୍ମ ହେଇଛି, ଭିତରେ କେମିତି କୁକୁଡ଼ାମାନେ ଅଛନ୍ତି। ଆଉ ଜାଗାଟା ତ ବହୁତ ସୁନ୍ଦର ହେଇଥିଲା। ଭିତରେ କୁକୁଡ଼ାମାନଙ୍କୁ ବି ଦେଖିଲି ଆଉ ପଚାରିଲି ବି, କେମିତି କ'ଣ ହେଉଛି ଫାର୍ମିଂ, କେମିତି କରୁଛ, କେତେ କ'ଣ ଖର୍ଚ୍ଚ ଆସିଛି? ସେ କହିଲେ 7-8 ଲକ୍ଷ ଖର୍ଚ୍ଚ ହେଇଛି। ଆଉ ମୁଁ ପଚାରିଲି ରିଟର୍ଣ୍ଣ କ'ଣ କେମିତି? କହିଲେ ରିଟର୍ଣ୍ଣ ଆସିବ ପ୍ରତି ଦେଢ଼ ମାସରେ 50ରୁ 60 ହଜାର ଟଙ୍କା। ଆଉ ଭାଇ ବୁଲିଲା ପରେ ସେ ମୋତେ କହିଲେ କି ଆମର ତ ଏବେ ଏଇଟା ଷ୍ଟାର୍ଟ ହେଇଛି ମିଶନ ଶକ୍ତି ଯୋଜନା ମାଧ୍ୟମରେ। ଆପଣମାନେ ଯଦି ବି ଚାହିଁବେ, ସେମିତି ମିଶନ ଶକ୍ତି ଯୋଜନାରେ ବି ଆପଣମାନେ କରିପାରିବେ ଏମିତି କୁକୁଡ଼ା ଫାର୍ମଟେ ଆଉ ଦେଢ଼ ମାସରେ ଆପଣ ବି ପଇସା କମେଇ ପାରିବେ। ତାକୁ ଦେଖିଲା ପରେ, ଟିକେ ସମୟ ଗଲା ପରେ ମୁଁ ବି ଯାଇକି ଦେଖିଲି କି ତାଙ୍କର ଗୋଟେ ଘର ବି ବନେଇଛନ୍ତି ଗାଁରେ। ଆଉ ଚାଲନ୍ତୁ, ଏଇଟା ସରିଲା ପରେ ମୁଁ ଆପଣଙ୍କୁ ଘର ବି ବୁଲେଇ ଦେବି। ଭିଡ଼ିଓଟା ପଡ଼ିଲା ପରେ ମୁଁ ପଠେଇଦେବି ଲିକୁନାକୁ। ଏ ଭଲ ଘର ହେଇଛି ଆଉ କ'ଣ। ନାଇଁ, ଗନ୍ଧ କମ୍ ଅଛି। ବର୍ତ୍ତମାନ ମୁଁ ଯେଉଁ କହୁଥିଲି ଆମର ସାଙ୍ଗର ପୂଜା ହେଉଥିଲା, ସେଠି ଆମେ ଆସିକି ପହଞ୍ଚିଗଲୁ। ଆଉ ଟିକେ ଭଗବାନଙ୍କର ଦର୍ଶନ କରି, ମୁଣ୍ଡିଆଟେ ମାରି ଆମେ ବାହାରିଲୁ ବର୍ତ୍ତମାନ ବାହାରକୁ ଖାଇବା ପାଇଁ। ଆଉ ମୁଁ କହିଲି ହଉ, ମୋ ସାଙ୍ଗ କହିଲା ଆଜି ଭଲ ଖାଇବାଟା ହେଇଛି, ଅରୁଆ ଡାଲମା। କଣ ବାଡ଼େଇ ଦବ। ମୁଁ ଖବର? କହିଲି, ହଉ ଚାଲ। କ'ଣ ଚାଲିଛି? କ'ଣ ଭୋଜି ଭାତ କରୁଛ ନା କ'ଣ? ଆଁ, ରୋଷେଇଆ ତମେ? କିଏ, ନନା ଆସିଥିଲେ? ଆଉ ମୁଁ ଭାବିଲି ତମେ ରୋଷେଇ କରୁଛ ବୋଲି। ଆଉ କ'ଣ ଖବର? କାଲି କାଲି ଆମର ମେନ୍ ଭୋଜିଟା ଥିଲା। କାଲି। କାଲି ଥିଲା। ଆଜି ଖାଲି ଘର କଲା। କ୍ଷୀରି ତ ରଖିଦେଲି, ଦେଲିନି, ନହେଲେ ନହେଲେ ତାକୁ ଦେଇଦେଲି କି ଯାଉ ତୁ ଆଣିବୁ। ଏଇଟା ରଖିଦେ। ଏଇଟା ପୁରା ଦେଶୀ ଡାଲମା ଆକ୍ଚୁଆଲି। ନାଇଁ, ଦେଶୀ ଡାଲମା, ଡାଲମାଟା ଭୟାନକ ହେଇଛି ଇଏ। ଇଏ କାଲି ଯୋଉ ଭଲ main ହେଇଛି। ନନା ଥିଲା, ସେ ତାର ଇଏଟାକୁ ପଠେଇଲା। ଡାଲମାଟା ବାଡ଼େଇ ଘରକୁ ମୁଁ ବାହାରିଲି। ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍ଟାକୁ ମନେ କରିକି ପ୍ରେସ୍ କରିବେ। ରହିଲି, thank you, bye bye.